ସେଲୁନରେ ନିଜ ଚୁଟିକୁ ଯତ୍ନର ସହିତ କାଟୁଛନ୍ତି ସ୍ୱରର ସମାଜସେବୀ ସୁଶାନ୍ତ ମହାନ୍ତି। ନିଜର କେଶ ସୌନ୍ଦର୍ଯ୍ୟ ପାଇଁ କିମ୍ବା କୌଣସି ଫ୍ୟାସନ୍ ଶୋରେ ଭାଗ ନେବା ପାଇଁ ସେ ଏଭଳି କରୁନାହାନ୍ତି, ବରଂ ପରର ପୀଡ଼ା ବୁଝି ସେ କରୁଛନ୍ତି ଏଭଳି ଭାବେ ନିଜର କେଶ ଦାନ। କ୍ୟାନ୍ସରର ଶିକାର ହେଉଥିବା ଲୋକଙ୍କ କେମୋଥେରାପି ବେଳେ ଝଡ଼ିଯାଏ କେଶ। ସ୍ୱାସ୍ଥ୍ୟ ସଙ୍କଟ ସହିତ ସୌନ୍ଦର୍ଯ୍ୟ ହରାଉଥିବାରୁ ଯେଉଁ କଷ୍ଟ ଦେଇ ସେମାନେ ଗତି କରନ୍ତି ତାକୁ ବୁଝିଛନ୍ତି ସୁଶାନ୍ତ। ତେଣୁ ସେ ପୁଅଟିଏ ହୋଇ ସୁଦ୍ଧା କିଭଳି ସେମାନଙ୍କୁ କେଶଦାନ କରାଯାଇପାରିବ ଚିନ୍ତା କରି ଗତ 2 ବର୍ଷ ଧରି କାଟିନାହାନ୍ତି ଚୁଟି। ଏବେ ତାଙ୍କ ଚୁଟି 12 ଇଞ୍ଚ ହୋଇଯିବା ପରେ ସେଲୁନରେ ପହଞ୍ଚି ତାହାକୁ ବାହାର କରିଛନ୍ତି। ସୁଶାନ୍ତଙ୍କ ଏଭଳି ଅବଦାନ ସାମାନ୍ୟ ହେଲେ ହେଁ କ୍ୟାନ୍ସର ଯୋଦ୍ଧାଙ୍କ ପାଇଁ ସୃଷ୍ଟି କରିଛି ଅସାମାନ୍ୟ ସାହସ। ଯୁବପିଢ଼ିଙ୍କୁ ଏ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ସମାଜସେବୀ। ନିଶ୍ଚିତ ମୁଁ ଇନ୍ସପାୟାର ହେଲି, କାହିଁକିନା ଦେଖନ୍ତୁ ଆମେମାନେ ବହୁତ ଲଙ୍ଗ ହେୟାର ଆଜିକା ଡେଟ୍ରେ ଗୋଟେ ଫ୍ୟାସନ୍ ନୁହଁ, ଆମେମାନେ କାଟିକି ସର୍ଟ କରିଦେଉଛୁ। 12 ଇଞ୍ଚ ବି ଆମ ପାଇଁ ଗୋଟେ କିଛି ବହୁତ ବଡ଼ କଥା ନୁହଁ, ତ ଆମେ ଯଦି 12 ଇଞ୍ଚଟାକୁ ଆମେ ପ୍ରପର୍ଲି କାଟିକି ତାକୁ କୋରିଅର୍ରେ ଦେଇପାରିବା, ତ ଟ୍ରଷ୍ଟ ତାକୁ ନେଇକିନା ସେ ୱିକ୍ ବନେଇକି ଅନ୍ୟମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଡୋନେଟ୍ କରୁଛି, ସେଇଟା ଗୋଟେ ବହୁତ ବଡ଼ କଥା ଆମମାନଙ୍କ ପାଇଁ। କାହିଁକିନା ବହୁତ ଜଣ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ଆଉ କ୍ୟାନ୍ସର ଡିଜିଜ୍ ବଢ଼ି ବଢ଼ି ଚାଲିଛି, କୋମାରେ ତ ସବୁ ଝଡ଼ି ଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ କ୍ୟାନ୍ସର ପେସେଣ୍ଟମାନେ ପଇସା ଖର୍ଚ୍ଚ କରି ନୟାନ୍ତ ହୋଇଯାଆନ୍ତି, ସେମାନଙ୍କ ପାଖରେ ୱିକ୍ କିଣିବା ପାଇଁ ଆଉ ପଇସା ବି ସେମାନେ ଠୁଳ କରିପାରନ୍ତିନି, ତେଣୁ ଏଇଟା ଗୋଟେ ବହୁତ ଭଲ ଆୱାରନେସ୍ ଅଛି। ଆମେ ଯଦି ଚୁଟି ଝଡ଼ିକି ଲଣ୍ଡା ହୋଇଯିବା ନା, କେଉଁଠିକି ଯାଇତେ ବି ପାର୍ଟି ଫଙ୍କସନ୍, ଆଜିକାଲି ତ ସମସ୍ତଙ୍କର ପ୍ରାୟ ଇଚ୍ଛା ପ୍ରକାଶ ହୁଏ ସବୁଆଡ଼ିକି ଯାଇତେ, ଆଉ ଆମେ ବି କ'ଣ କୌଣସି ଜାଗାକୁ ବି ଯାଇପାରନ୍ତିନି, ତେଣୁ କରିକି ଏଇ ଯେଉଁ କେଶ ଡୋନେଟ୍ ଦିବସଟାରେ ସମସ୍ତେ ଯଦି କେଶ ଡୋନେଟ୍ କରନ୍ତେ ମହିଳାମାନେ, ତାହେଲେ ବହୁତ ଖୁସି ଲାଗିବ। ମୁଁ ବି ଇଚ୍ଛା ପ୍ରକାଶ କରୁଛି ମୋର ଯଦି 12 ଇଞ୍ଚ ଚୁଟି ଆଉ ମାନେ ଷ୍ଟାଣ୍ଡିଂ ହୋଇଯାଆନ୍ତା ମୁଁ ଦେଇପାରନ୍ତି। ବୃତ୍ତିରେ ଇଂରାଜୀ ଭାଷା ପ୍ରଶିକ୍ଷକ ଥିବା ସୁଶାନ୍ତ କ୍ୟାନ୍ସରର ଯୋଦ୍ଧାଙ୍କ ପାଇଁ ଯୋଗାଉଛନ୍ତି ବଳ। କେଶ ଥିଲେ ଦିଅନ୍ତୁ ନଥିଲେ ନିଅନ୍ତୁ ନାରା ଦେଇ ସେ କରୁଛନ୍ତି ସଚେତନତା। ସୋପଭା ଟ୍ରଷ୍ଟର ଉପସଭାପତି ଭାବେ ସୁଶାନ୍ତ ନିଜ କେଶଦାନ କରିବା ସହିତ ଅନ୍ୟମାନଙ୍କୁ ଦେଉଛନ୍ତି ପ୍ରବର୍ତ୍ତନା। 12 ଇଞ୍ଚ ଲମ୍ବାର ଚୁଟି ପାଇଁ ସୁଶାନ୍ତଙ୍କୁ 2 ବର୍ଷ ଯାଏଁ ଅପେକ୍ଷା କରିବାକୁ ପଡ଼ିଛି। 2 ବର୍ଷ ପରେ ତାଙ୍କର ଚୁଟି 12 ଇଞ୍ଚ ହୋଇଯିବା ପରେ କ୍ୟାନ୍ସର ପୀଡ଼ିତଙ୍କୁ ସହାୟକ ହେବ ବୋଲି ବୁଝି ଦାନ ଦେବା ପାଇଁ ଆଗେଇ ଆସିଛନ୍ତି ସୁଶାନ୍ତ। ସୁଶାନ୍ତ କହନ୍ତି, ମୋର ଦାଦା ଜଣେ କ୍ୟାନ୍ସର ରୋଗୀ ଥିଲେ, ଡାକ୍ତରଖାନାକୁ ଯାତାୟତ ଭିତରେ ଦେଖିଛି ସେମାନଙ୍କ କଷ୍ଟ, ସାମାଜିକ ଗଣମାଧ୍ୟମରୁ ଜାଣିଲି କେଶଦାନ ଦେଇ ସେମାନଙ୍କ ମୁହଁରେ ଦେଇହେବ ଟିକିଏ ହସ, ତେଣୁ ଏଭଳି ପ୍ରୟାସ କରିଛି ବୋଲି କହିଛନ୍ତି ସୁଶାନ୍ତ। ମୋ ଦାଦା ଜଣେ କ୍ୟାନ୍ସର ରୋଗୀ ଥିଲେ, ତ ତାଙ୍କ ଟ୍ରିଟମେଣ୍ଟ ସମୟରେ ମୁଁ ଯେତେବେଳେ ହସ୍ପିଟାଲକୁ ଯାଏ, ବହୁତ ମହିଳାମାନେ ଯେଉଁ ତାଙ୍କର କେଶ ହରେଇକି କେମୋଥେରାପିରେ କେଶ ହରେଇକି ଲଣ୍ଡିତ ମସ୍ତିଷ୍କ ଦେଖାଇ ପାରନ୍ତିନି, ତ ସେତେବେଳେ ତାଙ୍କର ସେ ପ୍ରୋବ୍ଲେମକୁ ମୁଁ ଜାଣିଥିଲି। ତ ସେତେବେଳେ ତ ସେ ଏଇ ଆୱାରନେସ୍ ନଥିଲା ସମାଜରେ ତ ଡୋନେସନ୍ର, ତ ପରେ ଯେତେବେଳେ ଏମିତି ଡୋନେସନ୍ କଥା ମୁଁ ଜାଣିଲି ସାମାଜିକ ଗଣମାଧ୍ୟମରୁ, ତ ସେତେବେଳେ ମୁଁ ଆଗ୍ରହୀ ହେଲି। ଲକଡାଉନ୍ ମୋତେ ବହୁତ ଭଲ ସୁଯୋଗ ଦେଲା, ହେୟାର ବଢ଼ିଯାଇଥିଲା, ତ ଆଉ ଟିକିଏ ଗ୍ରୋ କରିକି 12-13 ଇଞ୍ଚ ହେଲା ପରେ ମୁଁ ଆଜି ଡୋନେଟ୍ କଲି, ତ ଆପଣମାନେ ବି ସେମିତି ଡୋନେଟ୍ କରନ୍ତୁ। ପୂର୍ବରୁ ମହିଳାମାନେ କେଶଦାନ କରି ମାନବିକତା ଦେଖାଉଥିବା ବେଳେ ଏବେ ପ୍ରଥମ କରି ବାଲେଶ୍ୱରରୁ ଏଭଳି ସୁନ୍ଦର ପଦକ୍ଷେପ ନେଇ ସୁଶାନ୍ତ ପାଇଛନ୍ତି ସାବାସୀ। ବାଲେଶ୍ୱର ସ୍ୱରରୁ ଗୟାଧର ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।